ଭାଇ ବାଟ ଯିବ ବାଟକୁ ଚାହିଁ ବସି ଆରେ ମୁଁ କେତେବେଳେ କହୁଥିଲି ଯେ ସେ ଠିକ ସେ କଥା ହେବ ମୁଁ କିନ୍ତୁ ଅନେକ କଥା ଭାବିଥିଲି ମୋ ଭାଇ ମୋତେ ସୁନା ସବରିରେ ବସେଇକି ଶାଶୁ ଘରକୁ ପଠେଇବ ହେଲେ ମୋ ସ୍ୱପ୍ନ ଅଧୁରା ରହିଗଲା ମୋ ଭାଇର ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି ତାକୁ ଗୋଟେ ବଡ ଅଫିସର କରିବି ଅଜୟ ମୁଁ ତ ଏୟାରପୋର୍ଟ କେତେ କ'ଣ ଭାବିଲି ଏଇ ତ ମେଘ କୁପନ ମାରି ଆସିଲାଣି ନା ନା ମୋତେ ଯେମିତି ହେଲେ ଯିବା ତାକୁ ନିଜର କରିଦେବ।
Thank you.
Thank you.